ସାର୍ କାମ ଯିବା ନାହିଁ ଖାଇ ଖୁଆ ସାରିଲେ ଛୁଆ ସାର୍ ଖେଳୁଥିଲେ ସେଠି ବାଲିଗଦାର ଖେଳୁଥିଲେ ସାର୍ ଖେଳି ଦେଇକି ମା କହିଲେ ଯେ ଯା ଗୋଟେ ବୋତଲ ନେଇକି ଯା ସେଲୋକୁ ଯିବୁ ଯା ପାଣି ଆଣିବା ପାଇଁ ସେଲୋକୁ ସାର୍ ଯାଉଥିଲେ ପାଣି ଆଣିବା ପାଇଁ ତାପରେ ଦି ଜଣ ଯେତେବେଳେ ତାଙ୍କ ଦି ସାଙ୍ଗ ମିଶିଗଲେ ଦେଇକି ଗଲେ ବାହାରକୁ ଝାଡ଼ା ଗଲେ ସେଠୁ ଆସିକି ପାଣି ଛୁଇଁବା ପାଇଁ ଯାଉଥିଲେ ସାର୍ ସେଠି କ'ଣ ଗୋଡ଼ ଖସରି ଗଲା କି ନା କ'ଣ ହେଲା ଆମେ ଦେଖିଲେ 2 ଘଣ୍ଟା 2.5 ଘଣ୍ଟା ହେଲାଣି ମୁଁ ସାର୍ କାମ ଯାଇଥିଲି ସେ କାମରୁ ଘରୁ ଫୋନ୍ ଆସିଲେ ଯେମିତି ନା ଛୁଆ ଏପର୍ଯ୍ୟନ୍ତ ଆସିନାହିଁ ମୁଁ ଆସିକି ପଚାରିଲି ଏପର୍ଯ୍ୟନ୍ତ ଆସିନାହିଁ କୁଆଡ଼େ ଗଲା ସ୍କୁଲ ଯିବ 10ଟା ବାଜିଲାନି ଦେଇକି ଦେଖା ଚାହାଁ କେହି ଛୁଆ ଗାଁର ବି ଚାରିଆଡ଼େ ପଚରା ପୁଚରି କଲେ କେଣେ ପାଇଲେନି କି ଜଣେ ଆମର ଦେଖା ଦୁଖି କରନ୍ତି ସେଠି ତାଙ୍କୁ ପଚାରିଲେ ଯେ ସେଠି ଯେତିକି ଜିନିଷ ନେବା କଥା ଆମେ ନେଇକି ଗଲେ ସେ କହିଲେ ଯାଉ ତମ ଛୁଆ ବାଟ ବଣା ହେଇଯାଇଛି ଆଉ ଛୁଆଙ୍କ ସହିତ ହିଁ ଯାଇଥିଲା ଆସିଲା ବେଳେ ବାଟ ବଣା ହେଇଯାଇଛି ସେ ଆଉ ରାସ୍ତା ପାଉନି ଆଉ ଜଣକ କତିକି ଯାଇକି ସେଠି ଦେଖା କରେଇଲେ ଯେତେବେଳେ ସେ କହିଲେ ତମ ଗାଁ କତିରେ ଗୋଟେ ଖାଲ ଅଛି ସେଇ ଖାଲର ଦେଖ ଯାଉ ଅଛି ଛୁଆଟି ଆଉ ଛୁଆଟି ପାଇବ ହେଲେ ସେ ବଞ୍ଚିବା ଅବସ୍ଥାରେ ପାଇବନି ଡାଇରେକ୍ଟ ସତ କଥା କହିଲା ଖାଲରୁ ଆମେ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଏ ଚପଲ ଖୋଲିକି ଡିଆ ମାରିଲେ 5-6 ଜଣ ଡିଆ ମାରିକି ସେଠି ଖୋଜିଲେ ସବୁ ମିଳିଲେ ସେଇଠି ପାଇଲେ।